ଆଜି ମୋର ଅଶୁଭ ଅଛି ବୋଧେ, ତ ସେଥିପାଇଁ ଭାବିଲି ମୁଁ ଭିଡ଼ିଓରେ କହିଦିଏ, କାରଣ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ନା। ତ ମୋ ସହ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ କହିବି। ପାଚିଛି ପୁରା ହଳଦିଆ ହଳଦିଆ। Welcome my new blog video. ଆପଣମାନେ ଖୁସି ତ? ଆଉ ମୁଁ ବି ପୁରା ଖୁସିରେ ଅଛି। ତ ମୁଁ ଭିଡ଼ିଓ ଏବେ ଜଷ୍ଟ ଅପଲୋଡ଼ କରିଛି 7:30 ପାଖାପାଖି। ଆଜିଠୁ ମାନେ ସେଇ ଟାଇମ୍ ଅନୁସାରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଟାଇମ୍ ହେଇଛି 8:30 ପାଖାପାଖି ହେଇଗଲାଣି। ଆଜି ଟିକେ ମୁଁ ଶୀଘ୍ର ଉଠି ଯାଇଛି। ତ ଭିଡ଼ିଓ ଅପଲୋଡ଼ କରିସାରିକି, ଆଉ ଭାଇ ଯେଉଁ ଏଡ଼ିଟ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କ'ଣ କହିବି ଭାଇ, ଏଡ଼ିଟ୍ ବହୁତ ପ୍ରୋବ୍ଲେମ୍ ରହୁଛି ଟିକେ। ତ ଏଡ଼ିଟ୍ କରି କଲାବେଳେ କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଏଡ଼ିଟ୍ ଯେଉଁ ଆପ୍ରେ କରାଯାଏ ସେଠୁ ଡାଉନଲୋଡ଼୍ କଲାବେଳେ ଟିକେ ପ୍ରୋବ୍ଲେମ୍ ରହୁଛି। ତ କ'ଣ କହିବି, ତ ପ୍ରୋବ୍ଲେମ୍ ତ ନିହାତି ରହିବ, ପ୍ରୋବ୍ଲେମ୍ ନ ରହିଲେ କିଛି ହେବନି ଫ୍ରେଣ୍ଡସ୍। ତ ସେଇଟା ହିଁ। ତ ଚାଲ ଆଜିର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ରଞ୍ଜନକୁ ଡାକିଛି, ସେ ଆସିଛି, ଆମେ ଟିକେ ଯିବୁ ସେପଟେ ତଳ ପଟେ। ତ ଚାଲ ରଞ୍ଜନ ଆସୁ, ଆସିଲେ ଆମେ ଯାଇକି ଆସିକି ମୁଁ ଘରେ ଦେଖିବି କ'ଣ ହେଉଛି। ଆଉ ଏବେ ଆମେ ଯାଉଛୁ ତଳ ପଟେ। ରଞ୍ଜନ ଆସିଗଲା ସାଇକେଲରେ, ସେ ଚାଲିଛି, ମୁଁ ଚାଲି ଚାଲି ଯାଉଛି। ତ ଆମେ ତଳ ପଟେ ଯାଉଛୁ। ତ ଯାଇକି ଆସିଲା ପରେ ମୁଁ ଦେଖିବି ଘରେ ପୁଣି କ'ଣ ହେଉଛି। ରଞ୍ଜନ ସେ କାଲି ଭୋଜି ଖାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠୁ ମାନେ କ'ଣ ଆମ ଖଣ୍ଡାଧାର ଦେଖାହେଉଛି। ତ ମୁଁ ଦେଖାଉଛି ଖଣ୍ଡାଧାରଟା। ତ ଏଇଟା ଦେଖିପାରୁଥିବେ ଖଣ୍ଡାଧାର। ତ ଭଲସେ ଦେଖାଯାଉନି, କିନ୍ତୁ ଦେଖାଯାଉଛି ଟିକେ ଟିକେ। ତ ଏଇଠୁ 3-4 କିଲୋମିଟର ହେବ, ଆଉ କ'ଣ କେତେ ଦେଖାଯିବ। ତ ଆମେ ଏବେ ଯାଉଛୁ, ରିଟର୍ନ ଘରକୁ ଯାଉଛୁ। ତ ଘରେ କ'ଣ କରିବି ସବୁ କିଛି ଦେଖେଇବି। ତ ଚାଲ ଘରକୁ ଯିବା। ଏଇଟା କ'ଣ ବେ? କୋଳି ଯେ ଏଇଟା କଣ୍ଟା କୋଳି। ତ କଣ୍ଟା କୋଳି ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଚିଛି ବି। ଏଇଟା ଦେଖ କେମିତି ପାଚିଛି, ପୁରା ହଳଦିଆ ହଳଦିଆ। ମୁଁ ତ ବୁରୁଶ କରିନି, ନହେଲେ ଖାଇ ଦେଇଥାନ୍ତି। ତ ମୁଁ ଘରେ ଆସିକି ପହଞ୍ଚିଗଲି। କାଲି ଯେଉଁ ବାଡ଼ ବୁଜା ହେଇଥିଲା ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲ ସେପଟେ ଯିବା। ତ ଏଇଟା ଦେଖ, ବାଡ଼ଟା ବୁଜା ସରିଯାଇଛି। ଏଇଟା ହେଉଛି ଏପଟେ କାଲି ବୁଜା ହେଉଥିଲା, ସେହିଟିକି ପର୍ଯ୍ୟନ୍ତ ବୁଜା ହେଇଛି। ସେଇ ଆଙ୍ଗୁଳିଟା ଯେଉଁଠି, ସେଇଠିକି ଯାକ ବୁଜା ହେଇଛି। ଏଇଠୁ ଏଠି ଏପଟେ ତ ବୁଜା ହେଇଯାଇଛି, ଦେଖିପାରୁଥିବେ। ତ ଆଜି ପୁଣି ସେଇ ବାହାରେ, ଆଜି ପୁଣି ସେଇ ମାନେ ବାହାରେ ଏଇଭଳିଆ ଖୋଡ଼ା ଯିବ। ତ ଚାଲ ମୁଁ ଦେଖାଉଛି। ତ ସେଇ ବାହାରେ, ଏଇ ଗେଟ୍ ବାହାରେ ଏଇଭଳିଆ ଆଜି ଖୋଡ଼ା ଯିବ ଦୁଇଟା। ତ ଫ୍ରେଣ୍ଡସ୍, ଏଇଠି ଏବେ ଖୋଡ଼ା ଯିବ ଗାତ, ଆଉ ଏଇ ମାନେ ଘର ସାମ୍ନାରେ ଖୋଡ଼ା ଯିବ ଏଇଠି। ତ ମୁଁ କାମ କଲାବେଳେ କିଛି ଦେଖେଇବିନି, ଖୋଡ଼ି ସାରିକି ହିଁ ଦେଖେଇବି। ତ ଚାଲ ଏବେ ଖୋଡ଼ିବା। ଆଉ କାମ ସାରିକି ମୁଁ ଶୋଇ ପଡ଼ିଥିଲି, ଆଉ ଶୋଇଥିଲି ଗୋଟେ ପାଖାପାଖି। ଏବେ ଟାଇମ୍ ହେଇଛି 2:30 ପାଖାପାଖି। ମୁଁ ଉଠିନଥିଲି, ବୋଉ ମୋତେ ଫୋନ୍ କରିକି କହୁଛି, ଆଉ ଗାଧେଇ ସାରିଲୁନି? ମୁଁ କହିଲି, ନା ଗାଧେଇନି, କ'ଣ ହେଲା କି? କହିଲେ, ବୋଉ କହିଲା ଧୂପ ଟିକେ ଦେଇଦେବୁ। ମୁଁ ଭାବିଲି ହଁ ଦେଇଦେବି କହିଲି, କାରଣ ମୁଁ ଶୋଇଥିଲି ନା, ମୁଁ ଭାବୁଥିଲି ଆଜି ଗାଧେଇବିନି। କିନ୍ତୁ ଗାଧେଇ ଗୁଧାଇକି ପଳେଇଛନ୍ତି। ତ ମୋତେ କହିଲେ ଦେଇଦେବୁ। ତ ମୁଁ କହିଲି ହଁ ଦେଇଦେବି। ତ ଏବେ ଟାଇମ୍ ହେଇଛି 2:30। ତ ଚାଲ ମୁଁ ଗାଧେଇକି ଧୂପ ଦେଇଦିଏ। ତା ବିଶ୍ୱାସ କରିବନି, ୟାର ଯେଉଁ ଆଗ ସଟ୍ଟା ମୁଁ କହିଲି ଧୂପ ଦେବି, ଆଉ ମାନେ ଦୁଇ 2:30 ବୋଉ ମୋତେ ଫୋନ୍ କଲେ, ଏଇଟା ସେଇଟା ଯାହା ବି କହିଲି, ବିଶ୍ୱାସ କରିବନି, ସେଇ ସଟ୍ଟାକୁ 3 ଥର ୟା 4 ଥର ପାଖାପାଖି ନେଲି, ତେବେ ଯାଇକି ସଟ୍ଟା କ୍ଲିଅର୍ ହେଲା। ତ ଚାଲ ଏବେ ମୁଁ ଗାଧୋଇ ସାରେ। ଗାଧୋଇକି ମୁଁ ପଳେଇ ଆସିଲି, ଆଉ ପଳେଇ ଆସିକି ଧୂପ ଫୁପ ଦେଇ ସାରିଦେଲି। ଆଉ ଗୋଟେ କଥା, ସକାଳେ ଗୋଟେ ମୁଁ ସାପ ଦେଖିଲି, କିନ୍ତୁ ଭିଡ଼ିଓରେ କହିନଥିଲି, କାରଣ ସେଟା ଏମିତି ଦେଖିଦେଲି ଭାବୁଥିଲି। କିନ୍ତୁ ଏବେ ମୁଁ ଗାଧୋଇ ଗଲାବେଳେ ବି ସେଠି ଆଉ ଗୋଟେ ସାପ ଦେଖିଲି। ତ ସେ ସାପଟା ପୁଣି ଦୁଇଥର, ଥରେ ଢୁକିଗଲା, ପୁଣି ଆଉ ଥରେ ବାହାରିଲା, ଦୁଇଥର ଏମିତି ବାହାରିଲା। ତ ମୋତେ ଡର ଲାଗିଲା। ମୁଁ ଭାବିଲି ଆଜି ମୋର ଅଶୁଭ ଅଛି ବୋଧେ। ତ ସେଥିପାଇଁ ଭାବିଲି ମୁଁ ଭିଡ଼ିଓରେ କହିଦିଏ, କାରଣ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ନା। ତ ମୋ ସହ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ କହିବି। ଫିଲ୍ମ ଗୋଟେ ପ୍ରମୋଟ୍ କରିବି, ମାନେ ଫିଲ୍ମ ଗୋଟେ ଦେଖିବି, ସେଇଟା ପୁଣି ଆପଣମାନଙ୍କୁ ସାଇଟ୍ ଦେଖିବି କେଉଁ ଫିଲ୍ମଟା। ତ ସେଇଥିପାଇଁ ମୁଁ କହିଦେଲି।